ଆମ ସଂସଦରେ 75ତମ ସମ୍ବିଧାନ ସମ୍ପର୍କିତ ଆଲୋଚନା ପରିପ୍ରେକ୍ଷୀରେ ଅଗଣିତ ଭାରତବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆମ ସମ୍ବିଧାନ ପାଳନର 75ତମ ପୂର୍ତ୍ତି ଉତ୍ସବ ଅବସରରେ 2024 ମସିହା ଡିସେମ୍ବର 16 ତାରିଖ ଏବଂ 17 ତାରିଖରେ ସଂସଦରେ ଅନୁଷ୍ଠିତ ହୋଇଥିଲା ସମ୍ବିଧାନ ସମ୍ପର୍କିତ ପୂର୍ଣ୍ଣକାଳୀନ ଚର୍ଚ୍ଚା। ସମାଜର ତଳ ସ୍ତରରେ ଥିବା ଭୂମିହରା, ମୂଲିଆ, ଶ୍ରମିକର ସମ୍ବିଧାନ ପ୍ରଦତ୍ତ ନ୍ୟାଯ୍ୟ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଅଫ୍ ପ୍ରପର୍ଟିକୁ ବାଦ୍ ଦେବା କେତେ ଯୁକ୍ତିସଙ୍ଗତ, ଅଥଚ ପାର୍ଲାମେଣ୍ଟର କୌଣସି ଜଣେ ପ୍ରତିନିଧି ଏଥି ନିମନ୍ତେ ମତ ପ୍ରକାଶ କରି ନପାରିବା ଏକ ଗମ୍ଭୀର ବିଷୟ, ଯାହାକି ଦେଶର ଅର୍ଦ୍ଧାଧିକ ନାଗରିକମାନଙ୍କର ବୈଧାନିକ ସମସ୍ୟା। ସ୍ୱତନ୍ତ୍ର ସମ୍ବିଧାନ ପାଳନ ଚର୍ଚ୍ଚାରେ ସ୍ଥାନ ପାଇନଥିଲା ଦେଶର ଶତାଧିକ ସଂଖ୍ୟାରେ ଗଢ଼ି ଉଠୁଥିବା ଆଞ୍ଚଳିକ ରାଜନୈତିକ ଦଳ ଓ ଜାତୀୟ ରାଜନୈତିକ ଦଳ ବସ୍ତୁତଃ ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର। ସଂସଦରେ କେହି ବି ଜଣେ ଚିନ୍ତା ପ୍ରକଟ କରିନଥିଲେ, 100% ବିଦେଶୀ ପୁଞ୍ଜିନିବେଶ ଦେଶ ପାଇଁ କେତେ ଶୁଭଙ୍କର। ବିଦେଶୀ ପୁଞ୍ଜି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଦେଶ ଯାତ୍ରା ଆମ ଖଣିଜ ସମ୍ପଦ ଅପହରଣ ପାଇଁ ବିଦେଶୀ ବଣିକଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତିବ କି? ବହୁଧା ସରକାରଙ୍କର ଅନାବଶ୍ୟକ ଯୋଜନାର ପ୍ରଶାସନିକ ବ୍ୟୟ ସରକାରୀ ଅପରାଧ ନୁହେଁ କି? ସ୍ୱାଧୀନତାର 78 ବର୍ଷ ପରେ ବି ଦେଶର ଜମି ସେଟଲମେଣ୍ଟ, ଚକବନ୍ଦୀ, ଜମିର କିସମ ପରିବର୍ତ୍ତନ, ଚାଷ ଜମିକୁ ଘରବାରି କିସମ ପରିବର୍ତ୍ତନର ଦୃଢ଼ ଯୁଗାନ୍ତକାରୀ ଆଇନ ପ୍ରଣୟନର ଗୁରୁତ୍ୱ ବହନ କରେ ନାହିଁ କି? ଆମ ରାଷ୍ଟ୍ର ମୁଖ୍ୟ ମୁଦ୍ଦା ରାଷ୍ଟ୍ରୀୟ ଜନସଂଖ୍ୟା ପଞ୍ଜୀକରଣ ବା ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ଏବଂ ନ୍ୟାସନାଲ୍ ରେଜିଷ୍ଟର୍ସ ଅଫ୍ ସିଟିଜିନ୍ସ ସମଗ୍ର ଦେଶରେ କାର୍ଯ୍ୟକାରୀ ହୋଇ ନପାରିବାରେ କାହାକୁ ଦାୟୀ କରାଯାଇପାରେ? ଦେଶର ନିଯୁକ୍ତି ଆଜି ଥାର୍ଡ଼ ପାର୍ଟି ଅଣ୍ଡରକୁ ଚାଲିଯିବା ପାଇଁ ଦାୟୀ କିଏ? ଆଜି ସଂଗଠିତ, ଅଣସଂଗଠିତ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ କର୍ପୋରେଟ୍ ହାଉସର ସ୍ବେଚ୍ଛାଚାରିତାରେ ନିୟନ୍ତ୍ରିତ। ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକର ଅବସରକାଳୀନ ପିଏଫ୍ ବା ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥର ପରିମାଣ ବୃଦ୍ଧ ସମୟରେ ତୁଣ୍ଡକୁ ନିଅଣ୍ଟ, ଯାହା ବାସ୍ତବ ସତ୍ୟ। ଏହା ବି ସଂସଦର ଆଲୋଚନା ବାହାରେ। ଦେଶର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ସିଏଜିଙ୍କ ସମୀକ୍ଷା ରିପୋର୍ଟ ବିଧାନସଭା ବାହାରକୁ ଜନସାଧାରଣଙ୍କ କାନକୁ ଅବା ମିଡ଼ିଆ ତର୍ଜମାର ବିଷୟ ହୁଏ ନାହିଁ। ଭାରତର ଜାତୀୟକରଣ ବ୍ୟାଙ୍କ, ଏସିଆନ୍ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ବ୍ୟାଙ୍କକୁ ବାଦ୍ ଦେଇ ବିଦେଶୀ ଗୁପ୍ତ ବ୍ୟାଙ୍କରେ ଟଙ୍କା ରଖିବା ସାମ୍ବିଧାନିକ ଉଲ୍ଲଂଘନ ତଥା ସରକାରୀ ଅପାରଗଦର୍ଶିତା ଅବା ସର୍ବୋଚ୍ଚ ନ୍ୟାୟାଳୟର ଜୁଡ଼ିସିଆରୀ ରିଭ୍ୟୁର ପରିସରଭୁକ୍ତ ହେଉନାହିଁ। ସ୍ୱାଧୀନତାର ଶତବାର୍ଷିକୀ ସନ୍ନିକଟରେ ଶିକ୍ଷା ଓ ନିଯୁକ୍ତିରେ ଆରକ୍ଷଣ ବଢ଼ି ବଢ଼ି ଯିବା ବିସ୍ମୟକର ନୁହେଁ କି? ଖାଦ୍ୟ ନିରାପତ୍ତା ଯୋଜନାକୁ ବାଦ୍ ଦେଲେ ଦେଶରେ ବିପିଏଲ୍ ସଂଖ୍ୟା ଦେଶର ଜନସଂଖ୍ୟାରେ କେତେ ଶତକଡ଼ା, ତାହା ଉଣା ଅଧିକା ଆମେ ସମସ୍ତେ ଅବଗତ। ଆଜି ଦେଶର ବିଭିନ୍ନ ପ୍ରାନ୍ତରରେ ବର୍ଷ ତମାମ ବିଭିନ୍ନ ସଂଗଠନର ଆନ୍ଦୋଳନ, ଧାରଣା, ଶୋଭାଯାତ୍ରା ଉଦ୍ବେଗଜନକ। ଏଥିପାଇଁ ଦାୟୀ କେଉଁମାନେ? ଆଧୁନିକ ଯୁଗର କାର୍ଲ ମାର୍କସ, ଫରାସୀ ଅର୍ଥନୀତିଜ୍ଞ ଥମାସ ପିକେଟିଙ୍କ Capital in the 21st Century ଏବଂ The Brief History of Equality ପୁସ୍ତକ ତଥ୍ୟଭିତ୍ତିକ ଭାରତ ପାଇଁ ପ୍ରଯୁଜ୍ୟ। ତୁଳନାତ୍ମକ ଭାବେ ବିଦେଶ ସହ ଭାରତର ଅର୍ଥନୀତି ନିଶ୍ଚୟ ନିମ୍ନମୁଖୀ। ଆମ ବାର୍ଷିକ ଉତ୍ପାଦ ବା ଜିଡିପି ଆଶାନୁରୂପ ନୁହେଁ, ଯାହା ବିଶ୍ୱ ବ୍ୟାଙ୍କର ରିପୋର୍ଟ। ଆମେ କ'ଣ କହିପାରିବା, ସତରେ ଆମେ ଏକ ସମାଜ ମଙ୍ଗଳ ରାଷ୍ଟ୍ର ନାଗରିକ? ସଂସଦରେ କେଉଁ ବିରଳ ବିଷୟ ଆଲୋଚନାର ବିକଳ୍ପ, କେଉଁ ସାମ୍ବିଧାନିକ ଆଲୋଚନା ବାଞ୍ଛନୀୟ, ଯାହା ଆମ ଏମ୍ପି, ଏମ୍ଏଲ୍ଏଙ୍କ ଦୃଷ୍ଟିରୁ ଅଜ୍ଞାତରେ? ଜନସାଧାରଣଙ୍କ ଧାରଣା, ଥରେ ଭୋଟ ଦେଇ ପ୍ରତିନିଧି ବାଛିବା ପରେ 5 ବର୍ଷ ପାଇଁ ସରକାରଙ୍କ ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ। ଆମେ ଜାଣି ରଖିବା ଉଚିତ, ଟ୍ରେଡ୍ ୟୁନିୟନ, ଷ୍ଟୁଡେଣ୍ଟ ୟୁନିୟନ, ବିଭିନ୍ନ ସଂଗଠିତ ସଂଗଠନ, ଗଣମାଧ୍ୟମ ସରକାର ତଥା ପ୍ରଶାସନ ପାଇଁ ପ୍ରେସର ଗ୍ରୁପ୍ ଭାବେ ସରକାରୀ ନୀତି ପରିବର୍ତ୍ତନ ପାଇଁ ନିର୍ବାହ କରିପାରିବେ ଗୁରୁ ଦାୟିତ୍ୱ। ଆଜି ସମୟର ଆହ୍ୱାନ, ଆମ ଜନପ୍ରତିନିଧି ଚୟନ 50+1 ଶତକଡ଼ା ହାରରେ ହେବା ଗ୍ରହଣୀୟ ହୋଇପଡ଼ିଛି, ଯଦ୍ୱାରା ବାସ୍ତବ ପ୍ରତିନିଧିତ୍ୱ ଆମ ଗଣତନ୍ତ୍ରରେ ପ୍ରତିଫଳିତ ହେବ। ଆଜି ଆମ ଶିକ୍ଷାନୀତି ଆମ ଜାତୀୟ ଚରିତ୍ରକୁ ଖୋଜିବାକୁ ସତେ କ'ଣ ପୁସ୍ତକ ପାଉନି? ସତ୍ୟ ପଦେ ଶୁଣିବା ପାଇଁ ନ୍ୟାୟଦେବୀ ନିଜର ଅନ୍ଧ ପୁଟୁଳି ଖୋଲିଦେବାକୁ ନ୍ୟାୟମୂର୍ତ୍ତି ବାଧ୍ୟ ହୋଇଛନ୍ତି। ଆଜି ସଂସଦରେ ସମ୍ବିଧାନ ଚର୍ଚ୍ଚା କାଳରେ ଭାରତ ଚେତନା ଆକାଶରେ ସୂର୍ଯ୍ୟୋଦୟ ହେଉ, ଏହା ହିଁ ଆଜିର ଅନୁଚିନ୍ତା। ଭାରତ ମାତା କି ଜୟ।